ଆଜି ହେଉଛି ଜଗଜନନୀ ମା ଦୁର୍ଗା ଦେବୀଙ୍କର ପବିତ୍ର ମହାଷ୍ଟମୀ ପୂଜା। ଆଜି ଦିନରେ ଲୋକଙ୍କର ବିଶ୍ୱାସ ଅଛି ଯେ ମାଆଙ୍କର ପୂଜା କଲେ, ମାଆଙ୍କର ବ୍ରତ ରଖିଲେ ତ ସମସ୍ତ ଗ୍ରହରିଷ୍ଟ ଖଣ୍ଡନ ହୁଏ ଓ ପରିବାରର ମଙ୍ଗଳ ହୁଏ। ତ ଚଳିତ ବର୍ଷ କରୋନା କଟକଣା ପାଇଁ ଭକ୍ତମାନେ ଆଉ ମାଆଙ୍କ ପାଖକୁ ଏତେ ଆସୁନାହାନ୍ତି, ବହୁତ କମ୍ ଭକ୍ତରେ ପୂଜା ପ୍ରତ୍ୟେକ ପୂଜା ମଣ୍ଡପରେ ପୂଜା କରୁଛନ୍ତି ଭକ୍ତମାନେ। ତ ଆମେ ଅଛୁ କୋରେଇ ବ୍ଲକର ମଖୁନପୁରରେ ଥିବା ଦୁର୍ଗା ପୂଜା ମଣ୍ଡପରେ। ଆମ ସହିତ ଅଛନ୍ତି ପୂଜକ ଏବଂ କର୍ତ୍ତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ନନା ଆପଣଙ୍କୁ ଅର୍ଗସ ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ ଆଜି ମାଆଙ୍କର ପୂଜା କେମିତି କ'ଣ ଚାଲିଛି? ଓଂ ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକୀ ଗୌରୀ ନାରାୟଣୀ ନମସ୍ତୁତି ଜଗଜନନୀ ମା ଦୁର୍ଗା ଦେବୀ ନମୋ ନମଃ। ଆଜି ପବିତ୍ର ମହାଷ୍ଟମୀ ଦିନରେ ଭକ୍ତମାନେ ଯଥା କଥା କିଛି ଆସୁଛନ୍ତି କଟକଣାକୁ ମାନିକି, ଏବଂ ଆମର ଏଇ ପୂଜା ମଣ୍ଡପରେ ଯାହା ହେଉ ଆମେ ହେଉଛି ମାର୍ଜନ ପଟ ଧାରଣ କରି ଏବଂ ସୂର୍ଯ୍ୟଙ୍କୁ ପୂଜା କରି ଅନ୍ୟାନ୍ୟ ପୂଜା ଆମର ଠିକ୍ ରୀତିନୀତି ହିସାବରେ ଚାଲିଛି। ଏଣୁ ଆମର ତ ଭକ୍ତମାନେ ସବୁ କମ୍ ଆସୁଛନ୍ତି, କାରଣ ମନ ଦୁଃଖ କରୁଛନ୍ତି ଯେ ଆସି ହେଉନି ଠିକ୍ ସେ, ଏଇ ପ୍ରକାର ଚାଲିଛି ଆଉ। ଆଜି ଆଜି କ'ଣ କ'ଣ ସବୁ ପୂଜା ଅଛି? ଆଜି ମହାଷ୍ଟମୀ ଯେହେତୁ ମାଆଙ୍କର ବଡ଼ ପୂଜା, ଆଜି ସର୍ବପ୍ରଥମେ ଆମେ ମାର୍ଜନ ପଟ ଧାରଣ କରିସାରିଲା ପରେ ଗୋପୂଜା ସୂର୍ଯ୍ୟ ପୂଜା ସାରିଲୁ ଏବଂ ଗଣପତି ପଞ୍ଚଦେବତା ପୂଜା କଲୁ, ଅନ୍ୟାନ୍ୟ ମଣ୍ଡଳ ଆଦି ପୂଜା ସାରି ମହାଷ୍ଟମୀ ପୂଜା ଆମେ ହେଉଛି ମାଆଙ୍କର ଷୋଡ଼ଶୋପଚାର ପୂଜା ଏବଂ ବଟୁକ ଭୈରବ ପୂଜା ଏବଂ ଯୋଗିନୀ ପୂଜା ଏସବୁ ସାରିକି ଚଣ୍ଡୀପାଠ ଆରମ୍ଭ କରିବୁ। ତୁ ଯାହା ଶୁଣିଥିଲେ ଯେ ସମ୍ପୂର୍ଣ୍ଣ ରୀତିନୀତି ଅନୁସାରେ ମାଆଙ୍କର ପୂଜା ଚାଲିଛି, ଆଉ ଅଛନ୍ତି ଆମ ସହିତ କର୍ତ୍ତା, ତାଙ୍କ ସହିତ ବି ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ପ୍ରତିବର୍ଷ ଯେଉଁ ଦୁର୍ଗା ପୂଜା ହୁଏ ସବୁ ବହୁ ଭକ୍ତଙ୍କ ସମାଗମ ହୁଏ, କିନ୍ତୁ ଚଳିତ ବର୍ଷ ଯେଉଁ କରୋନା କଟକଣାକୁ ମାନି କେମିତି କ'ଣ ଏଠି ପୂଜା କରୁଛନ୍ତି? ଆମର ମାଆ ଜଗଜନନୀଙ୍କର ମହାଅଷ୍ଟମୀ ପୂଜା ଆଜି, କିନ୍ତୁ ଲୋକମାନେ ସମାଗମ ନାହାନ୍ତି, କାରଣ ଗଭର୍ଣ୍ଣମେଣ୍ଟର ଯେଉଁ ଆଇନ କାନୁନ କଟକଣା ହିସାବରେ ଆମର କୋଭିଡ଼ ପାଇଁ ଲୋକ ଭକ୍ତମାନେ ଆସୁନାହାନ୍ତି, ଆଉ ଏଇଭଳି ଚାଲିଛି ଦୁଃଖ କଷ୍ଟେ ଆଉ। ତ ଯାହା ଶୁଣିଥିଲେ ଯେ ମାଆଙ୍କର ପୂଜାକୁ ବହୁତ ସମସ୍ତ ରୀତିନୀତି ଅନୁସାରେ ପାଳନ କର, ସରକାରଙ୍କର ଯେଉଁ କରୋନା କଟକଣା ଅଛି ତାକୁ ମଧ୍ୟ ମାନିକି ମାଆଙ୍କର ପୂଜା କରୁଛନ୍ତି। ତ ଆମ ସହିତ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ପଚାରିବା ଯେ କ'ଣ କହିବେ ଯେ ଚଳିତ ବର୍ଷ ଯେଉଁଭଳି ଭାବରେ ସରକାରଙ୍କ କଟକଣା ଅନୁସାରେ ଆପଣ ଆସୁଛନ୍ତି, ମାଆଙ୍କ ଦର୍ଶନ କରୁଛନ୍ତି, ଭୋଗ କରୁଛନ୍ତି, ତ ଆପଣଙ୍କୁ କେମିତି ଲାଗୁଛି? ତ 2 ବର୍ଷ ହେଲା ଶାନ୍ତିରେ ଟିକେ ଠାକୁରଙ୍କୁ ଟିକେ ନିଜର ମନସ୍କାମନା ଆମେ ପ୍ରାର୍ଥନା କରିପାରୁନୁ, ଡିଷ୍ଟର୍ବମେଣ୍ଟ ଆସୁଛନ୍ତି, ଡିଷ୍ଟର୍ବମେଣ୍ଟ କରି ବି ଯାଉଛନ୍ତି, ଶାନ୍ତିରେ ନିଜର ଟିକେ ମନସ୍କାମନା ପାଇଁ ପ୍ରାର୍ଥନା କରିପାରୁନାହାନ୍ତି, ଘରେ ସମସ୍ତେ ବସିକି ପ୍ରାର୍ଥନା କରୁଛନ୍ତି ଆଉ କେମିତି କୋଭିଡ଼ ନିୟମ ଉଠିବ, କେମିତି ଏଇ ଯେଉଁ ହେଉଛି କରୋନା ରୋଗ ଉଠିବ, ଠାକୁରଙ୍କୁ ସମସ୍ତେ ପ୍ରାର୍ଥନା କରୁଛନ୍ତି, ଯାହାଫଳରେ ଆର ବର୍ଷ ଯେମିତି ଦୁର୍ଗା ପୂଜା ପାଳନ କରିଥିଲେ ସେମିତି ପୂଜା ପାଳନ କରିଥିଲେ। ତ ଯାହା ଶୁଣୁଥିଲେ ଯେ ସମସ୍ତେ ଗୋଟେ କଥା କହୁଛନ୍ତି, ମାଆଙ୍କ ଗୋଟେ ପ୍ରାର୍ଥନା କରୁଛନ୍ତି ଯେ ଏଇ ଯେଉଁ କରୋନା ମହାମାରୀ ବର୍ତ୍ତମାନ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି, ଆସନ୍ତା ବର୍ଷକୁ ଏ କରୋନା ମହାମାରୀ ସମ୍ପୂର୍ଣ୍ଣ ଭାବରେ ଏ ସାରା ବିଶ୍ୱରୁ ଦୂରେଇ ଯାଉ, ଆଉ ଯେପରି ପୂର୍ବ ବର୍ଷରେ ମାନଙ୍କରେ ମାଆଙ୍କର ପୂଜା କରୁଥିଲେ ଭକ୍ତମାନେ ସେମିତି ପୂଜା କରନ୍ତୁ। ଯାଜପୁର କୋରେଇରୁ ସନ୍ତୋଷ ସାହୁ, ଅର୍ଗସ ନ୍ୟୁଜ୍।